ଏହି ଭଉଣୀ ଜଣକ ନିଜ ସ୍କୁଟିରେ ଗର୍ଭବତୀ ମହିଳାକୁ ହସ୍ପିଟାଲକୁ ନେଇ ଯାଉଥିବା ବେଲେ ରାସ୍ତାରେ ମହିଳା ଜଣଙ୍କର ମୁଣ୍ଡ ବୁଲାଇବାରୁ ସେ ଦେଖନ୍ତୁ ତଳେ ପଡ଼ିଯାଆନ୍ତି। ତାପରେ ଜଣେ ମୁସଲିମ ଭାଇ ଆସନ୍ତି, ଦେଖନ୍ତୁ ସାହାଯ୍ୟ କେମିତି କରନ୍ତି ଯେ। ଏହାପରେ ରୋଡ଼ ସାଇଡ଼ରେ ମନ୍ଦିରରେ ପୂଜା କରୁଥିବା ପୂଜାରୀ ଜଣ ମଧ୍ୟ ଦୌଡ଼ି ଆସନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏହି ମୁସଲିମ ଲୋକ ଆଉ ପୂଜାରୀ ମିଶି ଏହି ମହିଳାଙ୍କୁ ସାହାଯ୍ୟ କରନ୍ତି ଆଉ ତାଙ୍କୁ ଭଲ କରି ସେହି ଭଉଣୀ ସହିତ ସ୍କୁଟିରେ ହସ୍ପିଟାଲକୁ ପଠାନ୍ତି। ତ ଏହି ଦୁଇ ଜଣଙ୍କ ପାଇଁ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।